ଓଟିଭିର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌମ୍ୟରଞ୍ଜନ ଶତପଥୀ। ପ୍ରଥମେ ବର୍ତ୍ତମାନ ଦେଖିବା ଗୁରୁତ୍ୱପୂର୍ଣ୍ଣ ହେଡ୍ଲାଇନ୍। ଗୁରୁତ୍ୱପୂର୍ଣ୍ଣ ହେଡ୍ଲାଇନ୍ରେ ରହିଛି ଢେଙ୍କାନାଳଠାରେ ସଡ଼କ ଦୁର୍ଘଟଣା ହୋଇଛି, ଏବଂ ସେକେଣ୍ଡ ନ୍ୟୁଜ୍ ହେଉଛି ଢେଙ୍କାନାଳ ନୂଆଗଡ଼ଠାରେ ଜଳସତ୍ର କାର୍ଯ୍ୟକ୍ରମ ଚାଲି ରହିଛି, ଏହାକୁ ଆସନ୍ତାକାଲି ଏହାକୁ ଉଦ୍ଘାଟନ କରାଯିବ। ତ ଏହି ଉଦ୍ଘାଟନ ଉତ୍ସବ କିଭଳି ଭାବରେ ଚାଲିଛି, ତ ସେଠାରେ ଆମର ଉପସ୍ଥିତ ଅଛନ୍ତି ରିପୋର୍ଟର ପ୍ରୀତି ରଞ୍ଜନ ଖୁଣ୍ଟିଆ। ତ ଆମେ ତାଙ୍କୁ ପଚାରିବୁ ଯେମିତି, ତ ପ୍ରୀତି ରଞ୍ଜନ ବର୍ତ୍ତମାନ ସେଠିକାର ପରିସ୍ଥିତି କେମିତି ରହିଛି, ନୂଆଗଡ଼ର ଜଳସ୍ରୋତର ବ୍ୟବସ୍ଥା ଏବଂ ଆସନ୍ତାକାଲି ଉଦ୍ଘାଟନ କେମିତି କରାଯିବ, ଏବଂ ତାର କାର୍ଯ୍ୟକ୍ରମ କେତେ ଦୂର ଆଗକୁ ନିଆଯାଉଛି? ହ୍ୟାଲୋ ହ୍ୟାଲୋ ସୌମ୍ୟରଞ୍ଜନ, ଆମର ନୂଆଗଡ଼ରେ ଚାଲିଛି ଜୋରସୋରରେ କାମ ଚାଲି ରହିଛି ପ୍ରୋଗ୍ରାମ। ଆମର ପିଲା ଆମର ଲୋକମାନେ ସବୁ ଆଗ୍ରହ ସହ କାମ ଚାଲୁ ରଖିଛନ୍ତି, ଆଉ ଏବେ କାମ ଚାଲିଛି ସଫାସୁଫିର। କାଲି ସକାଳ ହଁ ଚାଲିଛି ଆମ ଗାଁରେ ବଣିସିଂହର ନୂଆଗଡ଼ ଗ୍ରାମରେ ଚାଲିଛି ଜଳଛତ୍ର ପାଇଁ ପ୍ରୋଗ୍ରାମ ଜୋରସୋରରେ। ଆସନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି ଆମର କର୍ମକର୍ତ୍ତାମାନେ କାମରେ, ଆଉ କାମରେ ଆପଣ ଜାଣିପାରୁଥିବେ କେମିତି କାମ ହେଇଛି। ପିଲା ବହୁତ ଘଟୁଛନ୍ତି, ଆଉ ପିଲା ଏଠି କରୁଛନ୍ତି, ଆମକୁ ଭଲ ଲାଗୁଛି। ଏମିତି କରିଚାଲି ଦେଶର ଉନ୍ନତି ହେବ, ଓଡ଼ିଶାରେ ବି ଉନ୍ନତି ହେବ। ମୁଖ୍ୟ ଅତିଥି କିଏ? ସେଠିକାର ମୁଖ୍ୟ ଅତିଥି ଆମ ନୂଆଗଡ଼ରୁ ହେଉଛନ୍ତି ସୁଧାକର ଶତପଥୀ। କାଲି ସେ ଆସିକି ଟିଟନ୍ ମେମୋରିଆଲ ସ୍ମାରକରେ ଆସିକି ଫିତା କାଟିବେ, ଜଳଛତ୍ରଣ କରିବେ। କିନ୍ତୁ କ'ଣ ହେଉଛି, କିନ୍ତୁ କ'ଣ କାମ ତ ଆମର ବହୁତ ଦିନ ଆଗରୁ ଚାଲିଛି। ଆଉ ଦେଖ, ଆମର ପ୍ରଥମେ ହେଉଛି ଗାଁ, ଗାଁରୁ ସହର, ଗାଁରୁ ପଢ଼ିଲେ ସହରରେ ଚାକିରି କଲେ। ଆଗ ପ୍ରଥମେ ଆମେ ଆମ ଗାଁକୁ ଦେଖିବା, ବୁଝିଲେ କି? ଆମେ ଯଦି ଚାକିରି କରି ସହରକୁ ପଳେଇଲେ, ସହରରେ ପିଲା ଛୁଆ ନେଇ ରହିଲେ, ଗାଁକୁ କ'ଣ ପାଇଁ ଯିବାନି? ଗାଁଟା ଆମର ଫାର୍ଷ୍ଟ ପ୍ରଥମେ ହେଉଛି ଗାଁ, ଗାଁକୁ ଆଗ ଦେଖ। ଗାଁରେ କିଏ ରହିଲା? ବୋପା ମାଆକୁ ଛାଡ଼ିକି ଆମେ ସହରକୁ ପଳେଇଲୁ, କ'ଣଟା ପାଇଲେ? ସେ ବୋପା ମା' ତୁମକୁ ବଡ଼ରୁ ଛୋଟ କଲେ ନା, ଛୋଟରୁ ବଡ଼, ତାଙ୍କୁ ଆଗ ପ୍ରଥମେ ଦେଖ, ବୁଝିଲ କି? ଏତିକି କହି ମୁଁ ରହୁଛି। ଆସନ୍ତୁ, ଏଇଠି ଗୋଟେ କର୍ମକର୍ତ୍ତା ମାନେ ଅଛନ୍ତି। ହ୍ୟାଲୋ ସୌମ୍ୟରଞ୍ଜନ, କେମିତି କାଲି କେତେବେଳେ କ'ଣ ଉଦ୍ଘାଟନ ହବ, କେତେ ଲୋକଙ୍କ ପାଇଁ କ'ଣ ହେଉଛି ବ୍ୟବସ୍ଥା, ସେ ବିଷୟରେ କିଛି କୁହନ୍ତୁ। କାଲି 10:00 ବେଳେ ଆମର ଉଦ୍ଘାଟନ ହବ, 250 ଲୋକ ଜଳପାନ କରିବାର ବ୍ୟବସ୍ଥା ରହିଛି। ପିଲାମାନେ ତ ତାଙ୍କର ନିଷ୍ଠାପର ଭାବରେ କିଛି ଦିନ ହେଲା କାମ ଚଳେଇ ରଖିଛନ୍ତି, କାଲି ତାର ପରିସମାପ୍ତି ଘଟୁଛି। କାଲି ଆମର ଉଦ୍ଘାଟନ ହବ ଜଳଛତ୍ର, ଜଳଛତ୍ର ସହ ଲୋକମାନଙ୍କ ପାଇଁ ବିଶ୍ରାମଗାର ବି କରିଦିଆଯାଇଛି, ଯାହାକି ଖରାରେ ବସିବା ପାଇଁ ଲୋକମାନେ ଉପକୃତ ହୋଇପାରିବେ।